କଲେଜ ଯାଇଥିଲୁ। କଲେଜରୁ ସବୁ କାମ ସରିଲା ପରେ ଇଚ୍ଛା ହେଲା ପୁରୀ ଟିକେ ଯିବା ପାଇଁ। ତ ଆମେ 5ଟା ବେଳେ ବାହାରି ପଡ଼ିଲୁ ପୁରୀ ଯିବା ପାଇଁ। ତ ଆମେ କଲେଜରୁ ଅଟୋ ଭଡ଼ା କରିକି ପଳେଇ ଆସିଲୁ ଆମର ଷ୍ଟେସନ ଭୁବନେଶ୍ୱରରୁ। ଭୁବନେଶ୍ୱର ଷ୍ଟେସନରୁ ତିନିଟା ଟିକେଟ୍ କାଢ଼ିଲୁ। ତିନିଟା ଟିକେଟ୍, ଗୋଟା ଟିକେଟ୍ 45 ଟଙ୍କାରେ ଲେଖା ନେଲା। ଯେହେତୁ ଆମେ ତିନି ଜଣ ଯାଉଥିଲୁ, ଫାଇନାଲି ଆମକୁ ଟିକେଟ୍ ମିଳିଗଲା। ଟିକେଟ୍କୁ ଧରି ଆମେ ଚାଲିଲୁ ଷ୍ଟେସନ। ଆମର 6 ନମ୍ବର ଥିଲା ପ୍ଲାଟଫର୍ମ, 6 ନମ୍ବର। ତାପରେ ଆମେ ଖୋଜିଲୁ କେଉଁଠି ଆମ 6 ନମ୍ବର, ସେଇଠୁ ଟ୍ରେନ୍ ଆସିବ, ଆମେ ଯିବୁ। ଆମର ଟାଇମ୍ ତଥାପି ଘଣ୍ଟେ ଘଣ୍ଟେ ଏଇଠୁ ୱେଟ୍ କରିବାକୁ ଥିଲା। ଆମେ ଘଣ୍ଟେ ୱେଟ୍ କଲୁ। କିଛି ନାହିଁ, ଆମେ ବସିଲୁ, ଟାଇମ୍ ପାସ୍ କଲୁ। ଷ୍ଟେସନରେ ବସି ବସି ବୋର୍ ହେଉଥିଲି, ଆମ ନଜର ପଡ଼ିଲା ଆମର ବ୍ୟୁଟିଫୁଲ୍ ଆମ ଇଣ୍ଡିଆନ୍ ଫ୍ଲାଗ୍ ଉପରେ। ତାକୁ ଦେଖିକି ମନ ଗର୍ବରେ, ମାନେ ମନ ସବୁବେଳେ, ମାନେ କ'ଣ କହିବି, କିଛି ୱାର୍ଡ଼ ନାହିଁ। ଆମ ଫ୍ଲାଗ୍ ପାଇଁ ଦେଖିଲେ ବହୁତ ମୋତେ ଖୁସି ଲାଗେ। ଇଣ୍ଡିଆନ୍ ଫ୍ଲାଗ୍ ଯେଉଁଠି, ତ ବହୁତ ଖୁସି ଲାଗିଲା ଦେଖିକି। ତାପରେ ଆମେ ଅପେକ୍ଷା କରୁଛୁ ଆମେ ଟ୍ରେନ୍ ପାଇଁ। ଫାଇନାଲି ଆମକୁ ଟ୍ରେନ୍ ମିଳିଗଲା ଏବଂ ଟ୍ରେନ୍ରେ ବସିକି ଆମେ ପୁରୀ ପହଞ୍ଚିଲା ବେଳକୁ ଆଉ ଗୋଟେ ଫ୍ଲାଗ୍ ଦେଖାହେଲା। ମୋତେ ତ ଜାଣିଛନ୍ତି, ବହୁତ ଫ୍ଲାଗ୍ ପସନ୍ଦ। ଆମର ଇଣ୍ଡିଆନ୍ ଫ୍ଲାଗ୍ ଦେଖିଲେ ମୁଁ ଭିଡ଼ିଓ କରି ପକାଏ, ତ ଭିଡ଼ିଓ ଟିକେ କରିଦେଲି। ଆମେ ପୁରୀ ଷ୍ଟେସନରେ ପହଞ୍ଚିଲା ପରେ ଗୋଟେ ଅଟୋ ଭଡ଼ା କଲୁ, ଯିଏ ଆମଠୁ ଜଣକା ମୁଣ୍ଡ ପିଛା 20 ଟଙ୍କା ନେଲା ଏବଂ ସେ 20 ଟଙ୍କାରେ ଆମକୁ ଷ୍ଟେସନରୁ ନେଇକି ପୁରା ସି ବିଚ୍ରେ ସେ ଛାଡ଼ିଲା। ତ ସେଇଥିରେ ଆରାମସେ ଯାଉଥିଲୁ, ଦୁଇପଟେ ଆମେ ଦେଖିକି ଯାଉଥିଲୁ। ଆମକୁ ଗୋଟେ ହୋଟେଲର ବି ମାନେ ସନ୍ଧାନ ଥିଲା, ମାନେ ବିଚ୍ ପାଖାପାଖି ହୋଟେଲଟା ହେଲେ ଏଠି ସୁବିଧା ହେବ। ତାପରେ ଦେଖନ୍ତୁ, ବିଚ୍ ପୁରା ଲୋକ, ଏତେ ରାତିରେ ବି ଭିଡ଼ ଥିଲେ। ତଥାପି ଆମେ ରାତି 8ଟା ବେଳକୁ ପହଞ୍ଚିଗଲୁ, ଲୋକ ଭିଡ଼ ଥିଲେ। ତାପରେ ଏତେବେଳେ ବି ଆମେ ହୋଟେଲ ଖୋଜି ନଥିଲୁ, ବାସ୍ ଟିକେ ବିଚ୍ ବୁଲିଗଲୁ, ଚାଲିଲୁ ଆମେ ହୋଟେଲ ଖୋଜିବା ପାଇଁ। ହୋଟେଲରେ ଫାଇନାଲି ଆମକୁ ଗୋଟେ ମିଳିଗଲା ଭଲ ଜାଗାଟେ ହୋଟେଲରେ। ତାପରେ ବ୍ୟାଗ୍ ପତ୍ର ସବୁ ଥୋଇବା ପାଇଁ ଆମେ ବାହାରି ଗଲୁ। ଲାଷ୍ଟକୁ ହୋଟେଲରେ ବ୍ୟାଗ୍ ପତ୍ର ରଖି ସାରିଲା ପରେ ଟିକେ ଆସିକି ସି ବିଚ୍ରେ ବୁଲିଲୁ, ପାଣି ଟିକେ ଓଦା ହେଲୁ ଏବଂ ଚାଲିଲୁ, ଯାହା ଭଲ ଲାଗିଲା। କାରଣ ଜାଣିଛନ୍ତି ତ ଆପଣ ମାନେ, ଏଇ ଯେଉଁ ଏଇ ଇଭିନିଂ ଟାଇମ୍ରେ ପୁରୀ ସମୁଦ୍ର, ଥଣ୍ଡା ଥଣ୍ଡା ପବନ, ସିଏ ମାନେ ଅଲଗା ପ୍ରକାର ଫିଲ୍। ମୁଁ କହିବି ପାରିବିନି କେତେ ଅଲଗା ଟାଇପ୍ର ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଏମିତି ବୁଲାବୁଲି ଟିକେ କଲୁ, ଟାଇମ୍ ପାସ୍ କଲୁ, କଥାବାର୍ତ୍ତା ହେଲୁ, ସାଙ୍ଗମାନେ ଯାଇଥିଲେ, ଏଇ ମଜାମସ୍ତି। ରାତିରେ ଲୋକ ବି ବହୁତ ଥିଲେ, କ୍ରାଉଡ଼ କ୍ରାଉଡ଼ ବହୁତ ଥିଲା, ତ ଭଲ ବି ଲାଗୁଥିଲା ବୁଲିବା ପାଇଁ। ଦେଖନ୍ତୁ, ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ଏଠି ବୁଲୁଛି। ପୁରୀ ସମୁଦ୍ର କୂଳରେ କିଛି ଟାଇମ୍ ବୁଲି ସାରିଲା ପରେ ଭାରି ଭୋକ ଲାଗିଲା, ତ କ'ଣ ଖାଇବା ପାଇଁ ଇଚ୍ଛା ହେଉଥିଲା। ଚାଲନ୍ତୁ ଦେଖିବା କ'ଣ ଅଛି ଖାଇବା। ବିଚ୍ରୁ ଆସିସାରିଲା ପରେ ହଠାତ୍ ବିରିୟାନୀ ଦୋକାନ ଦେଖାଗଲା, ତ ସେଠି ଆମେ ଟିକେ ଚିକେନ୍ ବିରିୟାନୀ ବାଡ଼େଇ ଦେଲୁ। ଆଉ ଗରମ ଗରମ ବିରିୟାନୀ ଟେଷ୍ଟ ବି ଲାଗୁଥିଲା, ତାକୁ ଖାଇଲୁ। ଖାଇସାରିଲା ପରେ ଆଉ ଟିକେ ବୁଲାବୁଲି କଲୁ ରାସ୍ତାରେ, ଆଉ ଦେଖିଲୁ କ'ଣ ଇଚ୍ଛା ଖାଇବା ପାଇଁ ହେଉଛି। ଯେମିତି ପର୍ବପର୍ବାଣି ପଡ଼ିଲେ ଗାଁ ଆଉ ରଥଯାତ୍ରାରେ ସବୁ ଦୋକାନ ମୀନା ବଜାର ପଡ଼େ, ସେମିତି ପୁରୀରେ ପ୍ରତ୍ୟେକ ଦିନ ଏଇଭଳି ଭାବରେ ମୀନା ବଜାର ଟାଇପ୍ର ଦୋକାନ ପଡ଼ୁଛି, ଷ୍ଟଲ୍ ପଡ଼ୁଛି। ସବୁ ଲୋକମାନେ ପୁରା ଡେ ନାଇଟ୍ ବି ଲୋକ, ସେଥିପାଇଁ ଭଲ ସେଲ୍ ବି ହେଉଛି ତାଙ୍କର ଏଠି। ବିରିୟାନୀ ଖାଇସାରିଲା ପରେ ଇଚ୍ଛା ହେଲା ଟିକେ ମାଛ ଖାଇବା ପାଇଁ। ତ ଏଠି ଦେଖୁଛନ୍ତି, ଦେଖିପାରୁଥିବେ ଆପଣ, ଯେଉଁ ଯେଉଁ ସବୁ ଏଠି ମାଛ ଥୁଆ ହେଇଛି, ଆପଣ ତା ଭିତରୁ ଯେଉଁଟା ବି କହିବେ, ସେ ଆପଣଙ୍କ ଆଗରେ ଡାଇରେକ୍ଟ ସିଏ ଛାଣିକି ଦେବେ, ଆପଣ ଯେମିତି ଫ୍ରାଏ କରିକି କହିବେ। ତ ଏଠି ଅକ୍ଟୋପସ୍ ବି ଥିଲା। ମୋ ଜୀବନରେ କେବେ ଅକ୍ଟୋପସ୍ ଖାଇନି କି ଖାଇବାକୁ ଚାହୁଁନି, ଏତେ କୋତରା ଦେଖାଉଥିଲା। କିନ୍ତୁ ଏତେ ମାନେ ଏଇ ଟାଇପ୍ର ଜିନିଷ ବି 450 ଟଙ୍କା। ଦେଖନ୍ତୁ, ଛୋଟିଆ ଅକ୍ଟୋପସ୍ଟେ, କ'ଣ ଆ ଦେହରେ ଅଛି ମୁଁ ବି ଜାଣିନି, ତାକୁ 450 ଟଙ୍କାରେ ସେମାନେ ବିକ୍ରି କରୁଛନ୍ତି। ଆମେ ଫାଇନାଲି ମୁଁ ଗୋଟେ ମାଛ ଫ୍ରାଏ, ତା ସାଙ୍ଗରେ ଗୋଟେ ଚାଉମିନ୍ ଅର୍ଡ଼ର କରିଥିଲି। ମାଛ ଫ୍ରାଏ ଏବଂ ଚାଉମିନ୍ ହିଁ ଖାଇଲି ମୁଁ ଆଉ ମୋ ସାଙ୍ଗ ମିଶିକି ଦୁଇ ଜଣ। ଟିକେ ଟିକେ କରି ଖାଇଦେଲୁ, ଟେଷ୍ଟ ଭଲ ଲାଗୁଥିଲା। ଚାଉମିନ୍ ଭେଜ୍ ଟାଇପ୍, ଭେଜ୍ ଆପଣଙ୍କୁ ଲାଗୁଥିବ, ଭେଜ୍ ନୁହେଁ, ଏଇଟା ହେଉଛି ଏଗ୍ ଚାଉମିନ୍ ଥିଲା। ଯେହେତୁ ଆମେ ମାଛ ଆଣିଥିଲୁ, ମାଛ ସାଙ୍ଗରେ ଏଗ୍ ଚାଉମିନ୍ ଭଲ ଲାଗୁଥିଲା। ବିଚ୍ କୂଳରେ, ମାନେ ସମୁଦ୍ରର ଥଣ୍ଡା ଥଣ୍ଡା ପବନ, ରାତି ତଥାପି 11ଟା 11:30 ହେବ, ଏତେ ରାତିରେ ଖାଇବାର ମାନେ ମଜା ହିଁ ଅଲଗା ଥିଲା। ଏତିକି ଖାଇଲା ପରେ ଆହୁରି ମନ ଶାନ୍ତି ନାହିଁ, ଆଉ ଭାବୁଛୁ କ'ଣ ଖାଇବୁ। ପେଟ ତ ଜାଗା ନଥିଲା, କିନ୍ତୁ ଇଚ୍ଛା ହେଉଥିଲା। ତ ଦେଖିଲୁ ଆଇସ୍କ୍ରିମ୍ ଷ୍ଟଲ୍। ଆଇସ୍କ୍ରିମ୍ ଷ୍ଟଲ୍ରୁ ଦୁଇଟା ଅମୁଲର କୁଲଫି ଆଇସ୍କ୍ରିମ୍ ଆଣିଲୁ, ତାକୁ ପୁଣି ଗିଳିଲୁ। ଆଇସ୍କ୍ରିମ୍ ଖାଇ ଖାଇ ପଳେଇଲି ରୁମ୍କୁ ଏବଂ ଶୋଇପଡ଼ିଲି ଏବଂ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଅଟୋ ଧରିକି ଯାଇକି ଷ୍ଟେସନରେ ହାଜର। ସକାଳୁ କିଛି ଖାଇ ଯାଇନଥିଲି। ଷ୍ଟେସନ ପାଖରେ ପେଟିସ୍ ବିକ୍ରି ହେଉଥିଲା, ମସରୁମ୍ ପେଟିସ୍। ତ ଆମେ ଦୁଇଟା ଏଥିରେ ଆଣିକି ଦୁଇ ତିନିଟା ଆମେ ସାଙ୍ଗମାନେ ମିଶିକି ଖାଇଲୁ। ତଥାପି ଏଥିରେ ଭୋକ ସମ୍ଭାଳି ହେଲାନି। ତ ଫାଇନାଲି ଆମେ ଘରକୁ ଯାଉଛୁ। ଟ୍ରେନ୍ରୁ ସିଧା ଯିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବସ୍ ଧରିକି ଘରକୁ ଆସିବୁ। ଏଇଟା ଥିଲା ଆମ ପୁରୀର ବ୍ଲଗ୍। ଲାଇଫ୍ରେ ଛୋଟ ଛୋଟ ଖୁସି, ଯେଉଁଟା ଇଚ୍ଛା ହେଉଛି ସେଇଟା ପୂରଣ କରିବା କଥା। କାରଣ ଆଜି ଜୀବନ, କାଲିକୁ ନାହିଁ। କାଲିକୁ ଆମେ ବଞ୍ଚିବା ନ ବଞ୍ଚିବା ବି ଠିକ୍ ନାହିଁ। ସେଥିପାଇଁ ଯେଉଁଟା ଯେତେବେଳେ ଇଚ୍ଛା ହେଉଛି, ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ ଆଉ ପରିଶ୍ରମ ବି କରନ୍ତୁ। କାରଣ ଜୀବନ କର୍ମ ହିଁ ଭଗବାନ। କାମ ନ କଲେ ଭଗବାନ ବି ଆପଣଙ୍କୁ ମିଳିବେନି। ଜୟ ଜଗନ୍ନାଥ।